ପୂଜା ପାଉଛନ୍ତି ମା ଧନଧାତ୍ରୀ। କରୋନା କଟକଣାରେ ଚାଲିଛି ଗଜଲକ୍ଷ୍ମୀ ପୂଜା, ନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼, ନାହିଁ ଆଗଭଳି ସାଜସଜ୍ଜା। କେବଳ ପୂଜାରୀଙ୍କ ଦ୍ୱାରା ସ୍ୱତନ୍ତ୍ର ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ହେଉଛି ଧନଧାତ୍ରୀ ଦେବୀ ଗଜଲକ୍ଷ୍ମୀଙ୍କର ପୂଜା। ଆମେ ବର୍ତ୍ତମାନ ଅଛୁ ଅସ୍ତରଙ୍ଗ ଲକ୍ଷ୍ମୀ କ୍ଲବ ସମ୍ମୁଖରେ। ଏଠି ବର୍ତ୍ତମାନ ଲକ୍ଷ୍ମୀ କ୍ଲବର ପୂଜା ମଣ୍ଡପ, ଯାହା ଦୀର୍ଘ 41 ବର୍ଷର ପରମ୍ପରାକୁ ବଜାୟ ରଖିଛନ୍ତି ଲକ୍ଷ୍ମୀ କ୍ଲବର ସଦସ୍ୟମାନେ। କିନ୍ତୁ ଏ ବର୍ଷ ମାଆଙ୍କର ପୂଜା ସ୍ୱତନ୍ତ୍ର ଭାବରେ କରୋନା ଯୋଗୁଁ ଫିକା ପଡ଼ିଯାଇଛି। ଲୁକାୟିତ ତୋରଣ ଭିତରେ ମହାଦେବ ଭକ୍ତଙ୍କୁ ଦର୍ଶନ, କିନ୍ତୁ କରୋନା କଟକଣା ମାନିକରି ସଦସ୍ୟମାନେ ସୀମିତ ବ୍ୟବସ୍ଥା ମଧ୍ୟରେ ଏ ପୂଜାକୁ ଆୟୋଜନ କରିଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଲକ୍ଷ୍ମୀ କ୍ଲବର ସଭାପତି। ଆମେ ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା କେମିତି କରୋନା କଟକଣା ଭିତରେ ମାଆଙ୍କର ଏ ପୂଜା ସେମାନେ ଆୟୋଜନ କରୁଛନ୍ତି। ଆଜି ମା ଲକ୍ଷ୍ମୀ କ୍ଲବର 41ତମ ପୂଜା ମହାଲକ୍ଷ୍ମୀ ପୂଜା ଉତ୍ସବ। ଆଜି ଏ ଉତ୍ସବରେ ମହାମାରୀ କରୋନା ଯୋଗୁଁ ଆମ ଅନୁଷ୍ଠାନ କର୍ମକର୍ତ୍ତା ସହ ଏବଂ ଆମ ମଣ୍ଡପ ଆଜି ଫିକା ପଡ଼ିଯାଇଛି। 5 ଜଣ ନେଇ କର୍ମକର୍ତ୍ତା ଆମ ପୂଜା ମଣ୍ଡପରେ ଅବସ୍ଥାନ କରିଛନ୍ତି ଏବଂ ଆଜି ଏଭଳି ମାଡ଼ ମାରିଛି ମହାମାରୀ ଯେ କି ଆମ ପାଦ ବି ଥୟଗଲେ ଦେଉନି। ଆମ ସହିତ ଆମ ଅସ୍ତ୍ର ଗ୍ରାମବାସୀ ବା ଅସ୍ତ୍ର ବ୍ଲକ ସେମାନେ ମହାମାରୀରେ ଉପଭୁକ୍ତ ହେଉଛନ୍ତି। କ'ଣ କହିବି, ଏ ମହାଲକ୍ଷ୍ମୀ କେମିତି ଆମ ଅଶ୍ରମକୁ ସୁଧାରୂପେ ମହାମାରୀ ବିଦାୟ କରିବେ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆପଣ ଶୁଣିପାରୁଥିଲେ ବର୍ତ୍ତମାନ ଲକ୍ଷ୍ମୀ କ୍ଲବର ସଭାପତି ତାଙ୍କ ମିରମାଣ ହେଇ ପଡ଼ିଛନ୍ତି। ବର୍ତ୍ତମାନ କୌଣସି ଭକ୍ତ ଏ କରୋନା କଟକଣାରେ ମାଆଙ୍କୁ ଦର୍ଶନ କରିବାକୁ ବି ଆସିପାରିବେନି। ମାଆଙ୍କ ପାଖରେ ସେ ଏତିକି ପ୍ରାର୍ଥନା କରୁଛନ୍ତି, ସମସ୍ତ ଅସ୍ତରଙ୍ଗବାସୀ କେମିତି କରୋନାରୁ ମୁକ୍ତ ହୁଅନ୍ତୁ। ଆମ ପାଖରେ ପୂଜକ ମହୋଦୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ମାଆଙ୍କର ରୀତିନୀତି ମଧ୍ୟ ଆଜି କରିଥିଲେ। ବର୍ତ୍ତମାନ ପୂଜକ ମହୋଦୟ ମାଆଙ୍କର ନୀତିକାନ୍ତି ଉପରେ କିଛି ସୂଚନା ଦେଇଥିଲେ, ଏହାପରେ ମାଆଙ୍କର କଳସଯାତ୍ରା ପରେ ବର୍ତ୍ତମାନ ହୋମ କାର୍ଯ୍ୟ ହେବ, ତାପରେ ପୁଷ୍ପାଞ୍ଜଳି ଦେବେ। କିନ୍ତୁ ଆୟୋଜକମାନଙ୍କର ଏବଂ ସଦସ୍ୟମାନଙ୍କର ମନରେ ଅତ୍ୟନ୍ତ ଦୁଃଖ, ଯେହେତୁ କରୋନା ପିଟା ପକାଇ ଦେଇଛି ଲକ୍ଷ୍ମୀ ପୂଜା। ଅସ୍ତରଙ୍ଗ ରାଜ୍ୟ ବିଶାଳଙ୍କ ରିପୋର୍ଟ କାମ।